ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ମୋ ଫାଷ୍ଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଲିଙ୍ଗରାଜ ମନ୍ଦିର କେମିତି ପ୍ରତିଷ୍ଠା ହେଲା, କାହିଁକି ପ୍ରତିଷ୍ଠା ହେଲା, କ'ଣ ପାଇଁ ପ୍ରତିଷ୍ଠା ହେଇଛି, ତ ସେଇ ବିଷୟରେ ରହସ୍ୟବାଣୀ ମୁଁ ବିଷୟରେ କହିବି। ଚାଲନ୍ତୁ ଦେଖିବା, ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଜଷ୍ଟ ମୁଁ ଘରୁ ବାହାରିଲି। ତ ଏ ରୋଡ଼ ହେଉଛି କଳ୍ପନାରୁ ଯିବାକୁ ଯେଉଁ ମାଉସୀ ମା ରୋଡ଼ ପଟ ଦେଇ, ତ ଲିଙ୍ଗରାଜ ମନ୍ଦିର ଟିକେ ଆମେ ଯିବା। ତ ଆଜି ସକାଳ 8ଟା ହେଇଛି। ଏବେ ସକାଳ 8ଟାରେ ମେଘୁଆ, ମାନେ ମେଘୁଆ ପାଗଟା କରିଛି, ମସ୍ତ ଲାଗୁଛି। ତ ଲାଗୁଛି ଆଗକୁ ବି ଖରା ହେଇପାରେ। ଏ ଜଷ୍ଟ ମେଘୁଆ, ଯେଉଁ ଭଳିଆ ଖରା ହେଉଛି ନା, ଏ ମେଘୁଆ ପାଗ ଟିକେ ହେବା ଟିକେ ଭଲ। ମେଘୁଆ ପାଗ ତ ମସ୍ତ ହେଇଛି, କିନ୍ତୁ ବର୍ଷାଟା ଟିକେ ହେଲେ ଭଲ। କିନ୍ତୁ ବର୍ଷାରେ ତ ମୋତେ ଓଦା ହେବାକୁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଇଏ ହେଉଛି ବିନ୍ଦୁସାଗର। ବିନ୍ଦୁସାଗରର ମୁଁ କହିବି। ତ ଦେଖନ୍ତୁ, ବିନ୍ଦୁସାଗରଠୁ ଆମେ ପହଞ୍ଚିଗଲେଣି। ତ ଲିଙ୍ଗରାଜ ମନ୍ଦିର ପାଖାପାଖି ଆମେ ହେଇଗଲେଣି। ଏ ରୋଡ଼ରେ କିନ୍ତୁ ଭାଇ କାର୍ ଯିବାକୁ ମନା କରାହେଇଛି, ତଥାପି କିନ୍ତୁ ଦେଖନ୍ତୁ କାର୍ ନେଇକି ପଶି ଯାଉଛନ୍ତି। କ'ଣ କହିବେ କୁହ? ଭାଇ, ଟିକେ ଆମକୁ ସାଇଡ଼୍ ଦେବ। ଭାଇ ସାଇଡ଼୍ ଦେଲେ। ଦେଖିଲେ କ୍ୟାମେରାରେ ରେକର୍ଡ଼ିଂ ହେଉଛି, ତ ସାଇଡ଼୍ ଦେଇଦେଲେ। ଆଉ ଭାଇ ଦେଖିକି ଏବେ ତ ଦେଖି ଚାହିଁକି ଚଲେଇବାକୁ ପଡ଼ିବ। ଭୁବନେଶ୍ୱରରେ ଗାଡ଼ି ତ ବହୁତ, ଆଉ ଦେଖି ଚାହିଁକି ଚଲେଇବା। ଇଏ ହେଉଛି ଦେଖ ଆମର ଅନନ୍ତ ବାସୁଦେବ ମନ୍ଦିର। ତ ଆଗରେ ତ ଏପଟେ ଶ୍ରୀ ଲିଙ୍ଗରାଜଙ୍କର ଅବଢ଼ା ମିଳେ। ତ ଏଇଟା ବଢ଼ିଆ ଅବଢ଼ା ମାନେ ବ୍ୟବସ୍ଥା ଅଛି, ଖାଇବା ପାଇଁ ବ୍ୟବସ୍ଥା ରହିଛି। ତ ଚାଲନ୍ତୁ ଦେଖିବା, ଲିଙ୍ଗରାଜ ମନ୍ଦିର ଆମକୁ ଦେଖାଗଲାଣି। ତ ଆଗକୁ ଚାଲନ୍ତୁ ଦେଖିବା ଭିଡ଼ିଓଟା। ତ ଇଏ ହେଉଛି ସେଇ ରୋଡ଼, ଲିଙ୍ଗରାଜଙ୍କ ପୁରୁଣା ରୋଡ଼। ଏପଟେ ସବୁ ଲୋକ ଯିବା ଆସିବା କରୁଥିଲେ। ତ ଆରପଟେ ତ ବଡ଼ ଚଉଡ଼ା ରାସ୍ତା ହେଇଗଲାଣି। ତ ମନ୍ଦିରକୁ ଯିବା ପୂର୍ବରୁ ଏଠୁ ଫୁଲ, ବେଲପତ୍ର, ଅରଖ ନେଇକି ଯାଆନ୍ତି ସବୁ। ଆଉ ଇଏ ତ ଆମର ଫ୍ରଣ୍ଟ ପଟକୁ ଯିବାକୁ ପଡ଼ିବ ମନ୍ଦିରର। ତ ଫ୍ରଣ୍ଟ ପଟରୁ ଭିଡ଼ିଓଟା ହିଁ ଆମେ କରୁଛେ। ଚାଲନ୍ତୁ। ଏ ଭାଇ କାର୍ଟାକୁ ମଝି ରୋଡ଼ରେ ବୁଲେଇବେ, ତ ଅସମ୍ଭବ କଥା ସବୁବେଳେ। अभी मजा आएगा ना भिड़ू। କାର୍ଟାକୁ ବୁଲେଇବେ। ତ ଚାଲନ୍ତୁ ଯିବା, ଦେଖିବା। ତ ଦେଖନ୍ତୁ, ଆଉ ଗୋଟେ ରାଇଡର ଭାଇମାନେ ଦେଖା ହେଇଗଲେ। ଏ ଭାଇ ଅଟୋ ଭାଇ ବି ମନ ଇଚ୍ଛା ପଶେଇଲେଣି। ଦେଖନ୍ତୁ, ଇଏ ଲିଙ୍ଗରାଜଙ୍କ ଫ୍ରଣ୍ଟ ଭ୍ୟୁ। ଚାଲନ୍ତୁ, ଗାଡ଼ିଟା ପାର୍କିଂ କରିଦେବା। ଏଠୁ ଭାଇ ଭୋଗ ଫୋଗ କିଣାକିଣି କରିବେ ବୋଲେ ଏଠୁ ନେବେ। ଯଦି ଚପଲ ରଖିବାକୁ ଚାହିଁବେ ବି ଚପଲ ରଖିପାରିବେ। ତ ଚାଲନ୍ତୁ ଯିବା, ଦେଖିବା। ତ ଭାଇ ଦେଖ, ଗୋଟେ ଛୋଟା ମଣିଷକୁ ଦେଖ, ମାନିବାକୁ ପଡ଼ିବ ଭାଇ। ଭଗବାନ କାହାକୁ କେତେ ଇଏରେ ଗଢ଼ିଛନ୍ତି, ମାନିବାକୁ ପଡ଼ିବ। ବହୁତ କଷ୍ଟ। ଇଏ ହେଉଛନ୍ତି, ଦେଖନ୍ତୁ ଭାଇ, ଇଏ ଲିଙ୍ଗରାଜ ମନ୍ଦିରର ଭ୍ୟୁ। ଏକାମ୍ବର କ୍ଷେତ୍ରରେ ଏବେ ନୂଆ କାମ ଚାଲିଛି ସବୁ, ଆହୁରି କାମ ଚାଲିଛି ସେପଟେ ଲେଫ୍ଟ ସାଇଡ଼୍ ପଟେ। ତ ଇଏ ଲିଙ୍ଗରାଜ ମନ୍ଦିର ସକାଳ 5ଟା ଏଏମ୍ରେ ଖୋଲିବ, ତ ରାତି 9ଟା ପିଏମ୍ରେ ବନ୍ଦ ହୁଏ। ତ ତାରି ଭିତରେ ଭାଇ ସମସ୍ତେ ଦର୍ଶନ ହେରିକା କରିଦେବେ, ତ ଯିଏ ଦର୍ଶନ କରିବାକୁ ଚାହୁଁଛନ୍ତି। ଆଉ ଏଠି ପଣ୍ଡା ଭାଇମାନେ ଦେଖ, ଛାଇ ଖରା ତ ହେଇଗଲାଣି, ବର୍ଷା ବର୍ଷା ପାଗ ଦେଇଥିଲା କିନ୍ତୁ ଖରା ହେଲା। ପଣ୍ଡା ଭାଇମାନେ ବହୁତ ଖରା କାଟିଲା, ତ ଖରାରେ ବସିଲେ। ଏ ଭାଇ ପାଣି ନେଇକି ଆସିଲେ। ଆଉ ଫୋନ୍ ତ ଭିତରକୁ ଆଲାଉ ନାହିଁ, ନହେଲେ ତ ମୁଁ ଦେଖେଇ ଦେଇଥାନ୍ତି ଫୋନ୍, କିନ୍ତୁ ଭିତରକୁ ଆଲାଉ ନାହିଁ। ଏଠାରେ ଭାଇ ଏଣ୍ଟ୍ରି କରିବ, ଏଇ ଗେଟ୍ରେ ଏଇଟା ପ୍ରବେଶ କରିବ। ଆଉ ଲିଙ୍ଗରାଜ ମନ୍ଦିର ହେଉଛି ଲିଙ୍ଗମାନଙ୍କର ରାଜା। ତ ଏଠାରେ ଶିବ ଆଉ ବିଷ୍ଣୁଙ୍କୁ ପୂଜା କରାଯାଏ। ତ ଶିବଲିଙ୍ଗକୁ ପ୍ରାକୃତିକ ଭାବେ ପୂଜା କରାଯାଏ। ଆଉ ଚାଲନ୍ତୁ ଆର ଗୁପ୍ତ ରହସ୍ୟ ଜାଣିବା କ'ଣ କ'ଣ। ଇଏ ବାହାର ଷ୍ଟେଟ୍ର ଲୋକ ଭାଇ ଦେଖ ଆସିଛନ୍ତି, ବହୁତ ବହୁତ ଦୂରରୁ ଆସିଛନ୍ତି ଭାଇ ଭକ୍ତମାନେ। କିନ୍ତୁ ଆମର ଏଇ ପାଖାପାଖି ଲୋକମାନେ ଥିବେ ଏପର୍ଯ୍ୟନ୍ତ କିନ୍ତୁ ଲିଙ୍ଗରାଜ ମନ୍ଦିର ଦେଖି, ମନ୍ଦିର ଦେଖିଥିବେ କିନ୍ତୁ ଭିତରକୁ ଯାଇନଥିବେ। ଏଇଟା କିନ୍ତୁ ସତ ଭାଇ। ଲିଙ୍ଗରାଜ ମନ୍ଦିର ଭଲସେ ବୁଲିବାକୁ ହେଲେ କମ୍ ସେ କମ୍ 2-3 ଘଣ୍ଟା ଲାଗିପାରେ। ତ ଯଦି ଭଲରେ ଦର୍ଶନ କରିବେ ତ ଭଲସେ ଦେଖିକି ଆସିବାକୁ 2-3 ଘଣ୍ଟା ଲାଗିପାରେ କମ୍ପଲସରି। ଆଉ ଏଠି ଟିକେ ଦେଖି ଚାହିଁକି ଯାଉଥିବେ, ତ ପକେଟ୍ ମାର୍ ଇଏ ହେରିକା ଭାଇ ସଚେତନ, କାହିଁକିନା ବହୁତ ବହୁତ ଦୂରରୁ ଆସୁଥିବା ଯାତ୍ରୀମାନେ ବହୁତ ବହୁତ ହଇରାଣରେ ପଡ଼ୁଥିବେ। ତ ପକେଟ୍ ମାର୍କୁ ଦେଖିକି ଆପଣ ନିଜ ସତର୍କରେ ଯିବେ, ଆପଣ ଦେଖିକି ଯିବେ। ଏପଟେ ଭାଇ ଯେଉଁ ଛୋଟ ମନ୍ଦିରଟେ ଦେଖାଯାଉଛି ସାମ୍ନାରେ, ତ ଇଏ ହେଉଛି ମା ଭଗବତୀଙ୍କର ଛୋଟ ମନ୍ଦିର। ଲିଙ୍ଗରାଜ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ। ଆଉ ଇଏ ହେଉଛି ଗୋଟେ ପୋଖରୀ ଗୋଟେ, ଦେଖନ୍ତୁ ଇଏ ପୋଖରୀ ଗୋଟେ, ପୋଖରୀର ଭିଉ। କେତେ ମନ୍ଦିର ଦେଖ ଅଛନ୍ତି, ଛୋଟ ଛୋଟ ମନ୍ଦିର କେତେ ଅଛି ଭାଇ ଦେଖ, ବହୁତ ଚାରିପଟ ଆଗ ଛୋଟ ଛୋଟ ମନ୍ଦିର ଅଛି। ତ ଦେଖନ୍ତୁ ଇଏ ହେଉଛି ଆମର ଟୋଟାଲ ଲିଙ୍ଗରାଜଙ୍କର ମନ୍ଦିର। ଶ୍ରୀ ଲିଙ୍ଗରାଜଙ୍କର ବଡ଼ ଉତ୍ସବ ହେଉଛି ଯେଉଁ ଶିବରାତ୍ରି। ଏଠାରେ ଜାଗରକୁ ମାନସିକ କରିଥାନ୍ତି ସମସ୍ତ, କେତେ କେତେ ଭକ୍ତଙ୍କର ମନସ୍କାମନା ପୂରଣ ହୁଏ। ଏଇଠି ଲୋକମାନେ ଦୀପ ଜାଳନ୍ତି ଜାଗରକୁ। ତ ତାଙ୍କର ଆଉ ଗୋଟେ ପର୍ବ ବି ହୁଏ, ତ ରୁକୁଣା ରଥ ରଥଯାତ୍ରା ଗୋଟେ ହୁଏ। ତ ଯେଉଁ ଭକ୍ତମାନେ ଦେଖା କରିପାରନ୍ତିନି, ତ ଠାକୁର ନିଜେ ରଥରେ ବସିକି ଆସିକି ସେ ଭକ୍ତମାନଙ୍କୁ ଦେଖା କରନ୍ତି। ତାଙ୍କର ବହୁତ ମାନେ ମନସ୍କାମନା ପୂରଣ କରନ୍ତି। ତ ଇଏ ହେଉଛି ଲିଙ୍ଗରାଜଙ୍କର କାଳୀ ମନ୍ଦିର ଏପଟେ ରହିଲା ସାମ୍ନାରେ। ତ ଲିଙ୍ଗରାଜଙ୍କ ମନ୍ଦିର ଏପଟେ ଦେଖନ୍ତୁ। ତ ଏପଟେ ଲିଙ୍ଗରାଜ ମନ୍ଦିର ଭିଉ ଦେଖ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ତ ଲିଙ୍ଗରାଜ ଅର୍ଥ ଲିଙ୍ଗମାନଙ୍କର ରାଜା, ତ ସେଥିପାଇଁ କାହାକୁ ଲିଙ୍ଗରାଜ ମନ୍ଦିର କୁହାଯାଏ। ତ ଲିଙ୍ଗରାଜ ମନ୍ଦିରକୁ ଶିବ ମନ୍ଦିରକୁ ସ୍ୱୟଂ ଭଗବାନ ଶିବଙ୍କୁ ଦର୍ଶାଇଥାଏ। ଇଏ ରାଜାଙ୍କ ଅମଳରେ ଭଗବାନ ଶିବଙ୍କୁ କୀର୍ତ୍ତି ବାସରେ ପୂଜା କରାଯାଉଥିଲା, ଆଉ ଏବେ ହରିହର ନାମରେ ପୂଜା କରାଯାଉଛି। ତ ଏଠାରେ ମହାଦେବଙ୍କୁ ତ୍ରିଭୁବନେଶ୍ୱର ମଧ୍ୟ କୁହାଯାଏ, ଅର୍ଥାତ୍ ତିନି ଲୋକ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳର ରାଜା ତାକୁ ଇଏ କରିଥିଲେ। ତ ଏଠାରେ ମାତା ପାର୍ବତୀକୁ ଭୁବନେଶ୍ୱରୀ ବୋଲି ବି କୁହାଯାଏ। ଏଠାରେ ରାଜାଙ୍କ ଅମଳରେ 5000ରୁ ଅଧିକ ମନ୍ଦିର ଥିଲା, ଛୋଟ ଛୋଟ ମନ୍ଦିର। ତ ଏବେକା ମନ୍ଦିର ହିସାବ କଲେ 200 ହେବ କି ନାହିଁ। ଏଠାରେ ଯାତ୍ରୀମାନେ ବାହାରରୁ ଯେଉଁ ଲୋକମାନେ ଆସୁଛନ୍ତି, ତ ସେ ଯାତ୍ରୀମାନଙ୍କୁ ରହିବା ପାଇଁକା ଏଇଟା ଗୋଟେ ବାସସ୍ଥଳୀ କରାହେଇଛି। ତ ଯାତ୍ରୀମାନେ ଏଇଠି ରହିପାରିବେ। ଆଉ ଏଇଟା ବି ଲିଙ୍ଗରାଜଙ୍କର ବସଷ୍ଟାଣ୍ଡ। ଆଉ ବହୁ ବହୁ ଦୂରରୁ ଆସିଥିବା ବସ୍ ଗୁଡ଼ାକୁ ବି ଏଇଠି ରଖାଯାଏ। ତ ଦେଖନ୍ତୁ ବସଷ୍ଟାଣ୍ଡଟାକୁ ଭଲସେ, ଏଠି ସବୁ ମିଳିବ, ଖାଇବାଠୁ ଧରିକି ସବୁ ଜିନିଷ। ତ ଏଠି ରହିବା ବ୍ୟବସ୍ଥା ବି ରହିଛି। ଯେତେବେଳେ ମାତା ପାର୍ବତୀ ଦୁଇ ଅସୁରକୁ ସହିତ ଯୁଦ୍ଧ କରିଥିଲେ ଆଉ ତାଙ୍କୁ ଯେତେବେଳେ ମାରିଥିଲେ, ତାଙ୍କୁ ଭୀଷଣ ଜୋରରେ ଶୋଷ ହେଇଥିଲା। ତ ସ୍ୱୟଂ ଭଗବାନ ଶିବ ଏ ଯେଉଁ ବିନ୍ଦୁସାଗରରେ ପାଣି ଶୋଷ ମେଣ୍ଟେଇଥିଲେ। ଏଇ ପୋଖରୀଟା ସିଏ ଲେଫ୍ଟ ସାଇଡ଼୍ରେ ଗଲା। ତ ଇଏ ଥିଲା ମୋର ଶ୍ରୀ ଲିଙ୍ଗରାଜଙ୍କର ରହସ୍ୟବାଣୀ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ତ ସେୟାର କରିବେ ଟିକେ। ତ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍, ତ ମୋତେ ସପୋର୍ଟ କରନ୍ତୁ ଆଉ ଆଗକୁ ଆଗକୁ ବି ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଏବେ ମୋ ରୁମ୍କୁ ମୁଁ ଯାଉଛି। ତ ଚାଲନ୍ତୁ।